ସରଳ ଭଦ୍ରଲୋକ, ଆଦିବାସୀ ପରିବାର, ଗୋଟେ ଗରିବ ପରିବାରରୁ ଆସିଛ। ମୁଁ ଭାବିଥିଲି ଗରିବଙ୍କ ପାଇଁ କିଛି କରିବ। ଏ ଗରିବଙ୍କ କାମ କରିବା କଥା ଦୂର କଥା, କାଲି ସାଁପୁର ଭରତପୁର ପ୍ରାୟ 250 ପରିବାର, ନୋଟିସ ନାହିଁ, ନା ମ୍ୟୁନିସିପାଲିଟି, ନା ବିଡିଏ, ନା ଜେ ଡିପାର୍ଟମେଣ୍ଟ, ନା ପୋଲିସ ବିଭାଗ, କାହାର ନାହିଁ। ଏ 10 battalion force, BDA, J department, municipality, PWD, police, ପ୍ରାୟ 400 500 ଲୋକ ଯାଇ କ'ଣ ପାକିସ୍ତାନ ସହିତ ଯୁଦ୍ଧ କରୁଥିଲ ନା ଚାଇନା ସହିତ ଯୁଦ୍ଧ କରୁଥିଲ? ଏ ଅଲାଜୁକ ଚିଫ ମିନିଷ୍ଟର, ସାଧାରଣ ଜ୍ଞାନ ନାହିଁ। ଗରିବ ଲୋକ ଗୁଡାକ ସେଠି ରହିଛନ୍ତି, ନୋଟିସ ନାହିଁ, ଫୋଟିସ ନାହିଁ। ବୁଲଡୋଜର ପ୍ରାୟ 10ଟା ଗାଡି ନେଇ ଭାଙ୍ଗି, ମାଡ଼ ମାରି, ଛିନଛତ୍ର କରି, ଧୁରପୁଙ୍ଗା କରି କାଲି ଭାଙ୍ଗିଛ। ବାହାଦୁରୀ, ପାୱାର ଅଛ, ପାୱାର ଅଛି। ଏ ପାୱାର ଅଛି ଯଦି କିଛି ଲୋକଙ୍କ କାମ କରେ। ତମେ 2 ବର୍ଷ ହେଲା ଆଇଛ, ଆଉ 2 ବର୍ଷ ପରେ ନଥବ। ସେ 27 28 ବର୍ଷ ହେଲା ଥିଲେ ସେଠି ଭରତପୁର ସାମପୁରରେ, ପୁରା ଧ୍ୱଂସ କରିଦେଲ। ଏ ଖରା ଯୋଉ ଭଳିଆ ହଉଛି, ତମେ ତମ ସ୍ତ୍ରୀ କି ଧରି, ତମ ପିଲାଙ୍କୁ ଧରି ରହିପାରିବ? ତମେ ଆଦିବାସୀ କୁଡ଼ିଆରେ ରହିବା ଲୋକ, ତମେ ରହିପାରିବ? କଣ କଲ କାଲି? ତାଙ୍କ ଲୁହ ନିଶ୍ୱାସରେ ଜଳିଯିବ ତମେ। ସମୟକୁ ଅପେକ୍ଷା କର, ବେଶୀ ଦିନ ତମେ ଆଉ ରହିପାରିବନି, ଯାହା ଜଣା ପଡିଲାଣି। ଏ ଗରିବ ଲୋକଙ୍କୁ ଯୋଉ ଭଳିଆ ହଇରାଣ କରିଛ, ଏ ଖରା ତରାରେ ଯୋଉ ଉପବାସରେ ସେ ପଡିକି କାନ୍ଦୁଛନ୍ତି, ତାଙ୍କ ଲୁହରେ ଧ୍ୱଂସ ହେଇଯିବ ତମେ। ମୋହନ ମାଝୀ, ନିଶ୍ଚୟ ତାଙ୍କ ଲୁହରେ ଭାଙ୍ଗିଯିବ।